ମହାଦୁର୍ନୀତି। କିରୋସିନ ବଣ୍ଟନ ନାଁରେ କୋଟି କୋଟି ଟଙ୍କାର କେଳେଙ୍କାରୀ, କେଉଁଠି ବା ଡାହାଣ ହାତ କରି ଦସ୍ତଖତ ତ ଆଉ କେଉଁଠି ପିଛିଲା ତାରିଖ ପକାଇ ଦସ୍ତଖତ, ଏପଟ ସେପଟ କରି ଲୁଟ୍ ହେଉଛି ହଜାର ହଜାର ଲିଟର କିରୋସିନ। ନା ଦେଖୁଛନ୍ତି ଯୋଗାଣ ବିଭାଗ ଅଧିକାରୀ, ନା ନଜର ପଡୁଛି ଜିଲ୍ଲା ପ୍ରଶାସନର। ଖୋଦ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗଞ୍ଜାମରେ ଆସିଛି କିରୋସିନ ବଣ୍ଟନରେ ବ୍ୟାପକ କେଳେଙ୍କାରୀ, ଆଉ ଏ ଦସ୍ତାବିଜ ଖୋଲିଦେଇଛି ସବୁ ଗୁମର। ଦୁର୍ନୀତି ଏତେ ହୋଇଛି ଯେ ସରକାରୀ ଦସ୍ତାବିଜ ହିଁ କହୁଛି ଜିଲ୍ଲାରେ ପ୍ରତି ମାସରେ ଦଶ ହଜାର ଲିଟର କିରୋସିନ କୁଆଡ଼େ ଉଭାନ ହୋଇଯାଉଛି। ପ୍ରତ୍ୟେକ ଗାଁରେ ହିତାଧିକାରୀଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ହେଉଛି ବଡ଼ ଦୁର୍ନୀତି। ସରକାରୀ ତଥ୍ୟ କହୁଛି ଗଞ୍ଜାମ ଜିଲ୍ଲାରେ ବାଇଶ ବ୍ଲକ, ଷୋହଳଟି ଏନ୍ଏସି, ଗୋଟିଏ ପୌରପାଳିକା ଏବଂ ବ୍ରହ୍ମପୁର ମହାନଗର ରହିଛି। ଜିଲ୍ଲାରେ ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଏନ୍ଏଫ୍ଏସ୍ଏ ଆକ୍ଟରେ ସାତ ଲକ୍ଷ ଏକତିରିଶ ହଜାର ତେୟାଅଶୀ ପରିବାର ବର୍ଗଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି। ଏହି ପରିବାରର ପଚିଶ ଲକ୍ଷ ସତଷଠି ହଜାର ଆଠଶହ ସଦସ୍ୟ ଉପକୃତ ହେଉଛନ୍ତି। ତେବେ ସରକାରୀ କୋଟା ଅନୁସାରେ ଏହି ପରିବାର ବର୍ଗଙ୍କ ପାଇଁ ମାସିକ ସାତ ଲକ୍ଷ ଏକଚାଳିଶ ହଜାର ତିନିଶହ ଅଠର ଲିଟର କିରୋସିନ ଆସୁଥିବା ସରକାରୀ ଦସ୍ତାବିଜ କହୁଛି। ସେ ଅନୁଯାୟୀ ଗୋଟିଏ କାର୍ଡ ପିଛା ତିନି ମାସରେ ତିନି ଦଶମିକ ଏକ ତିନି ନଅ ଲିଟର କିରୋସିନ ଦେବାର ସରକାରୀ ନିୟମ ରହିଛି, କିନ୍ତୁ ସେହି ହିସାବରେ କିରୋସିନ ବଣ୍ଟନ ହେଉନଥିବା ଅଭିଯୋଗ। ଏଠି ପ୍ରଶ୍ନ, ଗରିବ ଲୋକଙ୍କ ପାଇଁ ଆସୁଥିବା କିରୋସିନ ଯାଉଛି କୁଆଡ଼େ? ଆମ ଗାଁରେ ଆଜ୍ଞା କିରୋସିନର ଅବ୍ୟବସ୍ଥା ହେଉଛି, କାରଣ ପ୍ରତି ମାସରେ ଜଣକ ପିଛା ଗୋଟେ ଲିଟର ମିଳିବା କଥା, କିନ୍ତୁ ପ୍ରାୟ ଛଅ ସାତ ମାସ ଆଠ ମାସକୁ ଥରେ କିରୋସିନ ଦେଉଛନ୍ତି, ସେଇଟା ବି ପିଛିଲା ରେଟ୍ରେ ନେଉଛନ୍ତି ବ୍ୟାକ୍ ଡେଟ୍ରେ, ସେ ହିସାବରେ ଅବ୍ୟବସ୍ଥା ହେଉଛି। ଯେଉଁ ପ୍ରକାର ରେଟ୍ ହେଲାଣି, କିଅଣ ଆମେ କରିବି ଚାଷ କାମ କରୁ, ପନିପରିବା ଆଦାୟ କରୁ କି ଧାନ ତଳିରେ ପାଣି ପକାଉ, ଠିକ୍ ଟାଇମ୍ରେ କିରୋସିନ ମିଳୁନାହିଁ। ଆମକୁ ପାଞ୍ଚ ଦଶ ଲିଟର କିରୋସିନ ନୋଡ଼ା ନୋଡ଼ା ହେଲେ କ'ଣ ହେବ, ଦୁଇ ଲିଟରରୁ ଅଧିକ ନାହିଁ, କେତେବେଳେ ଆସୁଛି କେତେବେଳେ ନାହିଁ, ଏଇ ପ୍ରକାର ସବୁ ଚାଲିଛି। କିରୋସିନ ଦୁର୍ନୀତି ଯେ କେବଳ ସେତିକିରେ ସୀମିତ ତା ନୁହେଁ, ଏବେ ଦେଖନ୍ତୁ କେମିତି ଏ ଦୁର୍ନୀତି ଭିତରେ ବି ଆହୁରି ସାଂଘାତିକ ଦୁର୍ନୀତି ହୋଇଛି। ଥରେ ନଜର ପକାନ୍ତୁ ଗଞ୍ଜାମ ରଙ୍ଗେଲୁଣ୍ଡା ବ୍ଲକର ଷୋଳବିନ୍ଧା ଗାଁର ଶହ ଶହ ହିତାଧିକାରୀଙ୍କ କାର୍ଡ ଉପରେ। ଏଠାରେ ବର୍ଷକୁ ମାତ୍ର ଥରେ କିମ୍ବା ଦୁଇଥର ହିଁ କିରୋସିନ ଦିଆଯାଇଛି, ଯାହାକୁ ନେଇ ସାଧାରଣ ଲୋକେ ଭିନ୍ନ ଅଭିଯୋଗ ଆଣିବା ସହ ସିଧା ସିଧା ଯୋଗାଣ ଅଧିକାରୀଙ୍କୁ କାଠଗଡ଼ାକୁ ଟାଣିଛନ୍ତି। କିରୋସିନ କେମିତି ମାସ ମାସ ମିଳିବା କଥା, ପ୍ରାୟ ମାସ ମାସ ମିଳୁନି। ସେ ମାସ ମାସ ନ ମିଳିବାରୁ ଯେଉଁ ପରେ ଦିନେ ଦେବ, ତାପରେ ଆଉ ଦ୍ୱିତୀୟ ଦିନ ଗଲେ ଆଉ କିରୋସିନ ଦେବନି, କିରୋସିନ ସରିଗଲା ଆଉ ମିଳିବନି, ଏତିକି କହିକିରି ସେଇଟା ଯେଉଁମାନଙ୍କୁ ଦେଉଛନ୍ତି ସେଇଟା ବ୍ୟାକ୍ ଡେଟ୍ରେ ପକାଇକିରି ବ୍ୟାକ୍ ଡେଟ୍ରେ ପକାଉଛନ୍ତି, କିନ୍ତୁ ପଇସା ମଧ୍ୟ ସେଇଟା ଯେଉଁ ଖାତାରେ ଲେଖୁଛନ୍ତି ପଇସା ମଧ୍ୟ ଇଣ୍ଟର କରୁନାହାନ୍ତି। କାଲି କିରୋସିନ ଦିଆହେଲା ବେଳକୁ ଲେଖିଦେଉଛନ୍ତି, କିନ୍ତୁ ପଇସା ଆମାଉଣ୍ଟରୁ ଲେଖୁନାହାନ୍ତି। କମ୍ ରେଟ୍ରେ ମିଳୁଥିଲା, ଏବେ କାହିଁକି ଖାତାରେ ହେଲେ ଚଢ଼ା ହେଇନି। ମାର୍ଚ୍ଚ ମାସ ବେଳକୁ ଦୁଇ ଲିଟର ଆଣିଲୁ କେତେ ଛଅଶହ ଟଙ୍କା ରେଟ୍ରେ, କିନ୍ତୁ ମୁଁ ହେଲେ ଜାଣିପାରୁନି କ'ଣ ହେଇଛି, କାହିଁକି ଆସୁନି କିରୋସିନ କିରୋସିନ ଇଆଡ଼େ ଲାଇନ୍ ମଧ୍ୟ କଟୁଛି, କିରୋସିନ ଟିକେ ନୋଡ଼ା ପଡ଼ୁଛି, ଏଇରେ ମଧ୍ୟ କିରୋସିନ ଆସୁନି। କେତେବେଳେ ସେତେବେଳେ ଦୁଇ ଲିଟର ନେଇ ଦେଇଥିଲେ, ଆଜି ପର୍ଯ୍ୟନ୍ତ ନାହିଁ ହେଲେ ମଧ୍ୟ ସେ କିରୋସିନ ସରିଗଲାଣି। କିରୋସିନର ଅପଟେକ୍ ପୋଜିସନ୍ଟା ବର୍ତ୍ତମାନ ଲୋକମାନେ ଟିକେ ଉଠାଉନାହାନ୍ତି, ଆମେ ଇଏ ଡିଲର୍ମାନଙ୍କ ପାଖକୁ ସେ ହୋଲସେଲର୍ମାନଙ୍କୁ କହୁଛୁ କିରୋସିନକୁ ଉଠାଣ କରିକି ରିଟେଲ୍ ପଏଣ୍ଟରେ ତାଙ୍କର ପହଞ୍ଚାଇବେ, ପହଞ୍ଚାଇଲା ପରେ ପୁଣି ତାଙ୍କ କଞ୍ଜୁମର୍ମାନେ ଟିକେ ରିଲକ୍ଟାଣ୍ଟ ହେଉଛନ୍ତି ଏବେ କିରୋସିନ ଟିକେ ରେଟ୍ ବଢ଼ିଯିବା ଯୋଗୁଁ, କିନ୍ତୁ ଆମେ ଇଏ ସଚେତନତା ଇଏ କରିକି ସେମାନଙ୍କୁ ଯୋଗାଇବା ପାଇଁ ବ୍ୟବସ୍ଥା କରୁଛୁ। ଦୁର୍ନୀତିର ଗନ୍ତାଘର ପାଲଟିଛି ବର୍ତ୍ତମାନ ଗଞ୍ଜାମ ଜିଲ୍ଲା। ୟାକୁ ନେଇକି ଜିଲ୍ଲା ଯୋଗାଣ ଅଧିକାରୀଙ୍କ କଥା କହିବା କିମ୍ବା ରାଜ୍ୟ ଯୋଗାଣ ବିଭାଗ, ଏ ଦିଗରେ ମିଳିତ ପଦକ୍ଷେପ ନେବା ମଧ୍ୟ ଜରୁରୀ ହୋଇପଡ଼ିଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ୍ ଶୁଭେନ୍ଦୁଙ୍କ ସହିତ ପୀତାମ୍ବର ନାହକ, ଅର୍ଗସ୍ ନ୍ୟୁଜ୍।